এই দুইটা ନହେଲେ ନେଇଯାଇଥିବେ ପୁଣି ଭୁବନ ଆସିଲେ ନେଇକି ଯିବା ଆଉ। ରଖିଛନ୍ତି ଫୁଲ ଅଧିକ କିନ୍ତୁ ଯେଉଁଟା ତମର ଦରକାର ସେ ଟାଇପ୍ର ନାହିଁ। ଏଇରା ନେଇଥିଲେ ନା ଥରେ ଯାଜପୁରକୁ ନେଇଥିଲେ। ହଁ ନେଇଥିଲେ ସେଟା ମରିଗଲା, ସେଟା ରହିଲାନି। ଏଇଟା କ'ଣ ଗେଣ୍ଡୁ ଫୁଲର ସବୁ ଭେରାଇଟି ଅଛି ନାଇଁ ଯେତିକି ସବୁ? ସେ ଦୁଇଟା ନହେଲେ ଫାଇନାଲ୍ ଆଉ। Can you guess what is the name of the flower?